ବ୍ରହ୍ମପୁର ଏମକେସିଜି ମେଡିକାଲରେ ସ୍ୱଚ୍ଛତା ପ୍ରତି ବିଭାଗର ଅଣଦେଖା ଯୋଗୁଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ପାଲଟିଛି ବା ରୋଗ ଉପରେ ସଂକ୍ରାମକ ରୋଗ ଯଥା ଡେଙ୍ଗୁ ମ୍ୟାଲେରିଆ ଏଚ୍ଆଇଭି କୁଷ୍ଠରୋଗ ଭଳି ଅନେକ ସଂକ୍ରାମକ ରୋଗ ହେବା ଆଶଙ୍କା ରହିଛି। ସରକାର ଜନଜାଗରଣ ସଚେତନତା ନିମନ୍ତେ ରୋଗୀ କଲ୍ୟାଣ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ ହେଉଥିବା ସତ୍ତ୍ୱେ ମେଡିକାଲ ପ୍ରଶାସନ ରୋଗୀଙ୍କ ପ୍ରତି ତିଳେ ମଧ୍ୟ ଧ୍ୟାନ ଦେଉନଥିବା ଯୋଗୁଁ ଦୂରଦୂରାନ୍ତରୁ ଆସିଥିବା ରୋଗୀ ଅଭିଯୋଗ କରିବା ଭୟ ଭିତରେ ରୋଗୀ ଚିନ୍ତା ପ୍ରକଟ ବୃଦ୍ଧି ପାଇବାରେ ଲାଗିଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ନ ଦେଲେ ସରକାରୀ ଚିକିତ୍ସାଳୟ ପ୍ରତି ରୋଗୀଙ୍କ ଆସ୍ଥା କମିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।